ପ୍ରେସ୍ କନ୍ଫରେନ୍ସ ମୁଁ ଶୁଣୁଥିଲି, ମୁଁ ଚକିତ ହେଲି ଯେ ରାଜ୍ୟର ଜଣେ ବରିଷ୍ଠ ପୋଲିସ ଅଫିସର, ତାଙ୍କୁ CRPCର ନିମ୍ନତମ ଧାରଣା ମଧ୍ୟ ନାହିଁ। ସେ କହୁଛନ୍ତି ଯେ ଦୁଇ ଦିନ କଚେରୀ ଛୁଟି ଥିବା କାରଣରୁ ଆମେ FIRର କପି ପଠାଇ ପାରିଲୁ ନାହିଁ। DIGଙ୍କୁ ଜଣା ନାହିଁ, ଓଡ଼ିଶା ପୋଲିସକୁ ଜଣା ନାହିଁ ଯେ କୋର୍ଟ କେବେ ଛୁଟି ହୁଏ ନାହିଁ। କେସ୍ FIR ରେଜିଷ୍ଟର୍ଡ଼ ହେବାର 24 ଘଣ୍ଟା ଭିତରେ SDGMଙ୍କର ଦସ୍ତଖତ କରିବା ପାଇଁ ପୋଲିସ ପ୍ରଶାସନ ପ୍ରସିକ୍ୟୁଟିଂ ଏଜେନ୍ସି ବାଧ୍ୟ। ଯଦି ଛୁଟି ଥିବ, ବହୁତ ସମୟରେ ମୁଦାଲାକୁ ଆରେଷ୍ଟ କଲାପରେ ମଧ୍ୟ ଆପଣମାନେ ଦେଖିଥିବେ 24 ଘଣ୍ଟା ପରେ ଭିତରେ ଯଦି କୋର୍ଟ କଚେରୀ ବନ୍ଦ ଅଛି, ମାଜିଷ୍ଟ୍ରେଟଙ୍କର ଘରେ ତାକୁ ଉପସ୍ଥାନ କରାଯାଏ। ତେଣୁ ଇଏ କେସ୍ରେ ମଧ୍ୟ FIR ବିଳମ୍ବ ହେବାର ଯେଉଁ ଏକ୍ସପ୍ଲାନେସନ୍ ଦେଉଛନ୍ତି DIG, ମୋତେ ଲାଗୁଛି ଆଇନ ଦୃଷ୍ଟିରୁ ତାହା ଗ୍ରହଣୀୟ ନୁହଁ। ଅପରପକ୍ଷରେ ବିଳମ୍ବରେ ଯେଉଁ FIR SDGM ପାଖକୁ ଯାଏ ଦସ୍ତଖତ ପାଇଁ, ସେଇଟା ଗୋଟେ ଗ୍ରାଉଣ୍ଡ ହୁଏ ଏକ୍ୟୁଜର ଖଲାସ ହେବା ପାଇଁ। ମୋତେ ଲାଗୁଛି ଯେ ମମିତା ମେହେର କେସ୍ରେ ଅଭିଯୁକ୍ତକୁ ଖଲାସ କରିବା ପାଇଁ ଯେତେ ସବୁ ରାସ୍ତା ଅଛି, ଗୋଟିଏ ପରେ ଗୋଟିଏ ରାସ୍ତା ପୋଲିସ ପ୍ରଶାସନ ଖୋଲି ଯାଉଛି।